ନିଖୋଜ ଶିଶୁର ମୃତଦେହ ଉଦ୍ଧାର। ରାଉରକେଲା ଉଦିତନଗର ଥାନା ମାଲଗୋଦାମ କୋରିଆ ବସ୍ତି ପୋଖରୀରୁ ମିଳିଲା ମୃତଦେହ। ଗତକାଲି ଖଟାଲ ବସ୍ତିର ରାଧେଶ୍ୟାମ ଯାଦବଙ୍କ 8 ବର୍ଷର ପୁଅ ନିଖୋଜ ହୋଇଥିଲା। ଏନେଇ ଉଦିତନଗର ଥାନାରେ ଏତଲା ଦେଇଥିଲେ ରାଧେଶ୍ୟାମଙ୍କ ପରିବାର ଲୋକ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ ରହିଛନ୍ତି। ଅଶୋକ, କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ? ଦେଖନ୍ତୁ ପ୍ରିୟଙ୍କା, ଯେ ଗୋଟେ ପରିବାର ଲୋକଙ୍କର ପ୍ରଶ୍ନ ଉଠି ସାରିଲାଣି, ଯେହେତୁ ଗତକାଲି ତାଙ୍କ ପୁଅ ନିଖୋଜ ଥିଲା ଏବଂ ନିଖୋଜର ଅଭିଯୋଗ ଲିଖିତ ଭାବରେ ଉଦିତନଗର ଥାନାରେ ଦେଇଥିଲେ ଏବଂ ଆଜି ସକାଳ ସକାଳ ନିକଟ ପୋଖରୀରୁ ମୃତଦେହ ଯେତେବେଳେ ପୁଅର ପାଇଲେ ପରିବାର ଲୋକ ଅଭିଯୋଗ କରୁଛନ୍ତି ହତ୍ୟା ହେଇଛି, କିନ୍ତୁ ହତ୍ୟା କିଏ କରିଛି କାହିଁ କରିଛି ଏବଂ ହତ୍ୟାର କାରଣ କ'ଣ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଅଭିଯୋଗ ଆଣିଛନ୍ତି ହତ୍ୟାକାଣ୍ଡ ବୋଲି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ମୃତଦେହକୁ ଜବତ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ପୋଲିସଙ୍କ ସହ ଆମେ କଥାବାର୍ତ୍ତା କରିଥିଲୁ ତଦନ୍ତକାରୀ ଅଫିସରଙ୍କ ସହିତ, ସେ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇଯିବ ପ୍ରକୃତରେ ହତ୍ୟାକାଣ୍ଡ ଘଟିଛି ନା ଆଉ କିଛି। ଅଶୋକ, ଯାହାକି ପରିବାର ଲୋକ ଆପଣ ଯାହା କହୁଛନ୍ତି ହତ୍ୟା କରାଯାଇଛି କହୁଛନ୍ତି, ସେମାନେ ଅଭିଯୋଗ ଆଣିଛନ୍ତି, ସେମାନେ କାହାକୁ ସନ୍ଦେହ କରୁଛନ୍ତି କିମ୍ବା ତାଙ୍କର ପୂର୍ବରୁ କାହା ସହିତ ପୂର୍ବ ଶତ୍ରୁତା ରହିଥିଲା କି? ଦେଖନ୍ତୁ, ବର୍ତ୍ତମାନ ଯୋଉ ଅଭିଯୋଗ ଆଣିଛନ୍ତି ହତ୍ୟା ହେଇଛି ବୋଲି ତାଙ୍କ ପୁଅ, କିନ୍ତୁ କାହାକୁ ସନ୍ଦେହ କରିନାହାନ୍ତି, କିନ୍ତୁ ପୂର୍ବ ଶତ୍ରୁତା ବୋଲି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ କାଲି 4ଟା ବେଳେ ପୁଅ ଘର ପାଖରେ ଖେଳୁଥିଲା, ହଠାତ୍ ନିଖୋଜ ହେଇଥିଲା। ନିଖୋଜ ହେବା ପରେ ବହୁତ ଖୋଜାଖୋଜି କଲେ ତାଙ୍କ ପୁଅକୁ, ନ ପାଇବାରୁ ଶେଷରୁ ସନ୍ଧ୍ୟା ବେଳେ ପରିବାର ଲୋକ ଯାଇ ଉଦିତନଗର ଥାନାରେ ନିଖୋଜ ଅଭିଯୋଗ କଲେ ଏବଂ ପୋଲିସ ମଧ୍ୟ ତଦନ୍ତ କରୁଥିଲା। ରାତି ବିଳମ୍ବ ରାତି ପର୍ଯ୍ୟନ୍ତ ମଧ୍ୟ ତାଙ୍କ ନିଖୋଜ ପୁଅକୁ ଖୋଜାଖୋଜି କରିଛନ୍ତି, କିନ୍ତୁ ପାଇନାହାନ୍ତି। ପରବର୍ତ୍ତୀ ସମୟରେ ଆଜି ସକାଳୁ ମୃତଦେହ ପାଇଲେ ନିକଟତମ ପୋଖରୀରୁ। ପ୍ରିୟଙ୍କା, ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଅଶୋକ ଦାସ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।